ଏ ସବୁ ଜାଗାରେ ବା ଖାଇ ହବ ପିତୁଳିଆ ଲାଗିବ। ଉଠିଲୁ ମୁଁ ଟିକେ ଦେଖିକିରି ଗୋଟେ ଲୋକ କାହାକୁ ପଠେଇବି, କି କହିଲା ତାକୁ ଦେଇଦେବା ଆଉ। ହାତରେ କ'ଣ ଧରୁଛୁ? ଜଇତା ହାତ ଧରିବି ଏଇଠି ନେଇ ନଈରେ ଛାଡ଼ିଦେଲେ ବି ହୁଅନ୍ତା। ମରି ଯାଉଛନ୍ତି ନା। ନିହାତି 2 ହାଣ୍ଡି ଖଣ୍ଡେ ବାହାରିବ, ଛୋଟ ହାଣ୍ଡି। ଯାହାହେଲେ ଆସନ୍ତି ଆଉ ଆସୁନାହାନ୍ତି। ଏ କି ଜାହାର? ରୋହି ମିରକାଳି। ଫୋନ୍ କର ଫୋନ୍ କର କାହାକୁ? ମୋର ତ ନମ୍ବର ଥିଲା ନା କ'ଣ, ମୁଁ ମନ ନାହିଁ। କେଉଁଠି କହିଲା କେଉଁଠି ତାଙ୍କର? ଯେଉଁ ତାଙ୍କର କେଉଁଠି କହିଲା? ଆମର ଯେଉଁ ଥାନା ଗୁଡ଼ା ନା, ଥାନା ଗୁଡ଼ା ସେଇଠି ସେ ଯାହାର ଇଏ କରେ, ବିକ୍ରି କରେ। ଏ ଯାହାରୁ ନେଇକି ଗଛ ଗୁଡ଼ାରେ ଛାଡ଼ିଦେଲେ ବଞ୍ଚିବେ ନା? ବିଜୁ ନବନି? ବିଜୁ ନବ। ବିଜୁ ଚିକିଣାରେ